ପଡ଼ିଆ ଫେଜ୍ ଟୁ ପୂଜା କମିଟି ଚଳିତ ବର୍ଷ ଭିନ୍ନ ଭାବେ ପୂଜା ପାଳନ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ଯାଜପୁରର ଶିଳ୍ପୀମାନଙ୍କୁ ନିୟୋଜିତ କରାଇ ମୁମ୍ବାଇର ଲାଲବାଗ ଶୈଳୀରେ 40 ଫୁଟ ଉଚ୍ଚର ଚାଲିଛି ମୂର୍ତ୍ତି ତିଆରି। ଗତ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଥିବା କାମ ଏବେ ପ୍ରାୟ ସରିଆସିଲାଣି। ନିୟୋଜିତ ଶିଳ୍ପୀମାନେ ବିରାଟ ଓ ହାଲକା ମୂର୍ତ୍ତି ପାଇଁ ଦେଇଛନ୍ତି ଧ୍ୟାନ। ଓଜନ ଅଧିକ ନ ହେବା ପାଇଁ ନଡ଼ା ବାଉଁଶ ସୁତୁଲି ବ୍ୟବହାର ନକରି ବିନା ମାଟିରେ ହେଉଛି ମୂର୍ତ୍ତି। ଏଥିରେ ନିୟୋଜିତ କାରିଗର ସ୍ୱପ୍ନଜିତ ପତି କହନ୍ତି ଏଥିରେ ନିୟୋଜିତ ହୋଇଛନ୍ତି 5 ଜଣ ଶିଳ୍ପୀ। 40 ଫୁଟ ଉଚ୍ଚର ଏହି ମୂର୍ତ୍ତିଙ୍କ ପୃଷ୍ଠଭୂମିରେ ମନ୍ଦିର ଆର୍କିଟେକ୍ଟ ଅନୁସୃତ ହେବ। ସୋଲ ଓ ଫୋମ୍ରେ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ନିର୍ମାଣ କରାଯିବ। ଆମେ ବ୍ଲାକ୍ ଲୋଟ ଚାର୍ଟ ୟୁନିଭର୍ସିଟି ଟିମ୍ ମାନେ ଏଠି ସବୁ ଆମେ କାମ କରୁଛୁ। ଆମେ 4-5 ଜଣ ପିଲା କାମ କରୁଛୁ। ଆମେ ସବୁ ବିକେ କଲେଜର ପାସ୍ ଆଉଟ୍। ତ ଏଠି ଆମେ ଗତ 2-3 ବର୍ଷ ହେବ ମୂର୍ତ୍ତି କରିଆସୁଛୁ। ମାନେ 2-3 ବର୍ଷ ହେଲାଣି ବଡ଼ ମୂର୍ତ୍ତି ହେଉଛି, ଆମେ କରିଆସୁଛୁ। ନାଇଁ, ମୂର୍ତ୍ତି ଆମର ପ୍ଲାଷ୍ଟର ପ୍ୟାରିସ୍ ହେଉଛି, ତା ସହିତ ଆମେ ଚାରିପଟରେ ଆମେ ବାହାରେ ବ୍ୟାକ୍ଗ୍ରାଉଣ୍ଡରେ ଆମେ ମୂର୍ତ୍ତି ରଖିଛୁ, ଯେ ନବଗ୍ରହ ଆଉ 7 ଦେବାଦେବୀ ରଖିଛୁ, ଯିଏକି ମନ୍ଦିର ଆର୍କିଟେକ୍ଟ ଫର୍ମ ଆମେ ସେ ମୂର୍ତ୍ତି ସବୁ ନେବୁ। ତ ସେଗୁଡ଼ାକି ଆମେ 16 ପ୍ଲାଷ୍ଟର ପ୍ୟାରିସ୍ରେ କରିବୁ। 40 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ପାଇଁ ବନ୍ଧା ଯାଇଛି ମଞ୍ଚା। ମଞ୍ଚା ଉପରେ ଚଢ଼ି ଶିଳ୍ପୀ ଗଢ଼ୁଛନ୍ତି ମୂର୍ତ୍ତି। ମୂର୍ତ୍ତି ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ତଳୁ ଉପରକୁ ଦଉଡ଼ି ସାହାଯ୍ୟରେ ଉଠାଇ ନିଆଯାଉଛି। ଗତ 10 ବର୍ଷ ହେଲା ଗଣପତିଙ୍କ ପୂଜା କରୁଥିବା ତଳପଡ଼ିଆ ପୂଜା କମିଟି ଏଥର 40 ଫୁଟର ଗଣେଶଙ୍କ ହାତରେ 20 କେଜିର ଲଡ଼ୁ ଧରାଇବାର ପ୍ରସ୍ତୁତି କରୁଛି। 5 ଫୁଟ ଉଚ୍ଚର ମୂଷିକ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ପୂଜା କମିଟି ସଦସ୍ୟ ସୁବ୍ରତ ରାଉତ ଓ ସୁକାନ୍ତ ଚନ୍ଦ୍ର ନାୟକ। ସେମାନଙ୍କ କହିବା କଥା, ବିଗତ 4 ବର୍ଷ ଧରି ଯାଜପୁରର ବ୍ଲାକ୍ ଲୋଟସ୍ ଟିମ୍ ହାତରେ ଗଢ଼ାଯାଉଛି ମୂର୍ତ୍ତି। ଚଳିତ ବର୍ଷ ଏଥିରେ 3 ଲକ୍ଷ ଟଙ୍କାର ବଜେଟ୍ ରହିଛି। ସୋଲ, ଫୋମ୍, ପୁଟି ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ ମୂର୍ତ୍ତି ବର୍ଷାକୁ ସୁହାଇବ। ଆମର 10 ବର୍ଷ ହେଲାଣି ପୂଜା, ଯେହେତୁ ଆମେ ବଡ଼ ମୂର୍ତ୍ତି ଏବେ କରୁଛୁ, 4 ବର୍ଷ ହେଲା ବଡ଼ ମୂର୍ତ୍ତି କରୁଛୁ। ଏ ବର୍ଷ ଆମେ ନୂଆ ଚେଷ୍ଟା କରୁଛୁ ମୁମ୍ବାଇ ଷ୍ଟାଇଲ୍ରେ କରିବା ପାଇଁ, ଯେହେତୁ ଆମର ମାଟି ନଡ଼ା ୟୁଜ୍ କରୁନୁ। ଆମର ଏଥର ପ୍ଲାଷ୍ଟର ପ୍ୟାରିସ୍, ସୋଲ, ପୁଟି, ଫୋମ୍ରେ ଏଥରକ ମୂର୍ତ୍ତି ଆମର ହେଉଛି। ଆମ ମଣ୍ଡପରେ ତ 40 ଫୁଟର ଗଣେଶ ମୂର୍ତ୍ତି ହେଇଛି, ତା ସହିତ ବାହାରେ ଦେବାଦେବୀ ବି ରହିବେ। ଆମ କାରିଗରମାନେ ଭଲ କାମ କରିଛନ୍ତି। ଏଥର ଆମେ ଭାବୁଛୁ ଆମର ଏଇଟା ଭୁବନେଶ୍ୱର ଭଲ ହେବ ବୋଲି। ବିକେଆଟ କଲେଜର ପିଲାମାନେ ଆମର ଇଏ ହେଲାଣି 4 ବର୍ଷ ହେଲାଣି କାମ କରୁଛନ୍ତି, ଆଉ ବହୁତ ଭଲ କରୁଛନ୍ତି। ଆଉ ସେମାନେ ବି ଏଥର କହିଲେ ଯେ ଗୋଟେ ଅଲଗା ଟାଇପ୍ର କରିବା ପାଇଁ, ଆମେ ବି ରାଜି ହେଲୁ। ପ୍ଲାଷ୍ଟର ପ୍ୟାରିସ୍ ଆଉ ସୋଲ ଏସବୁ ଲଗେଇ କରିବା ପାଇଁ କହିଲେ। ନିଆରା ଢଙ୍ଗରେ ପ୍ରସ୍ତୁତ ଏହି ମୂର୍ତ୍ତି ଓ ମଣ୍ଡପ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନକୁ ଛୁଇଁବ ବୋଲି କରାଯାଉଛି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।